ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. ଆଉ ନୂତନ ବର୍ଷ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତି ଇତିହାସରେ ପଞ୍ଚସଖା ଯୁଗ, ଯାହାକୁ କି ଷୋଡ଼ଶ ଶତାବ୍ଦୀ, ଏକ ସ୍ୱର୍ଣ୍ଣ ଯୁଗ ଭାବେ ପରିଚିତ ଏବଂ 5 ଜଣ ସନ୍ଥ କବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଓଡ଼ିଶାରେ ଏକ ଭକ୍ତି ଆନ୍ଦୋଳନ ଓ ସାହିତ୍ୟକୁ ଏକ ନୂଆ ରୂପ ଦେଇଥିଲେ। ତାଙ୍କ ମଧ୍ୟରେ ଭକ୍ତ ବଳରାମ ଦାସ ହେଉଛନ୍ତି ଅନ୍ୟତମ। ଭକ୍ତ ବଳରାମ ଦାସ କୋଣାର୍କର ଗୋପ ନିକଟସ୍ଥ ଏରବଙ୍ଗ ନାମକ ଗାଁରେ 1472 ମସିହାରେ ଜନ୍ମଗ୍ରହଣ କରିଥିଲେ। କୁହନ୍ତି, ତାଙ୍କ ପିତା ସୋମନାଥ ମହାପାତ୍ର ବେଲେଶ୍ୱର ମହାଦେବଙ୍କ ଆଶୀର୍ବାଦରେ ତାଙ୍କ ପୁଅ ବଳରାମ ଦାସକୁ ପାଇଥିଲେ। ପିତା ସୋମନାଥଙ୍କ ପରେ ବଳରାମ ଦାସ ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କର ଜଣେ ମନ୍ତ୍ରୀ ଥିଲେ, କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କୁ ଭେଟିବା ପରେ ସେ ସରକାରୀ ସେବା ତ୍ୟାଗ କରିଥିଲେ। କଥାରେ ଅଛି, ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ସମୟରେ ବଳରାମ ଦାସଙ୍କୁ ରଥ ଉପରକୁ ପ୍ରବେଶ ପାଇଁ ନିଷିଦ୍ଧ କରାଯାଇଥିଲା, କାରଣ ତାଙ୍କର ଜଣେ ବେଶ୍ୟା ପ୍ରତି ଆକର୍ଷଣ ଥିବାରୁ ପଣ୍ଡା ପରିହାରୀମାନେ ତାଙ୍କୁ ଘୃଣା ନଜରରେ ଦେଖୁଥିଲେ। ତ ସେଥିରେ ଅପମାନିତ, ମର୍ମାହତ ହୋଇ ବଳରାମ ଦାସ ପୁରୀର ବାଙ୍କି ମୁହାଣକୁ ଚାଲିଗଲେ ଓ ସେଠାରେ ଦୁଃଖରେ ଅଭିମାନ କରି ବାଲିରେ ତିନୋଟି ରଥ ତିଆରି କରିଥିଲେ ଏବଂ ନିଜ ଭକ୍ତି ବଳରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ସେହି ବାଲି ରଥକୁ ଆସିବା ପାଇଁ ଆବାହନ କରିଥିଲେ। ଆଶ୍ଚର୍ଯ୍ୟର କଥା ଏହା ଯେ ରଥ ମଧ୍ୟ ଆଗକୁ ବଢ଼ିନଥିଲା। ତ ଗଜପତି ମହାରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଯେପର୍ଯ୍ୟନ୍ତ ମୋ ଭକ୍ତ ବଳରାମର ଅପମାନର ପ୍ରତିକାର ହୋଇନି, ସେ ପର୍ଯ୍ୟନ୍ତ ରଥ ଗଡ଼ିବ ନାହିଁ। ତାପରେ ନିଜେ ରାଜା ଯାଇ ବଳରାମ ଦାସଙ୍କୁ କ୍ଷମା ମାଗି ସମ୍ମାନର ସହ ଫେରାଇ ଆଣିବା ପରେ ରଥ ଗଡ଼ିଥିଲା। ବଳରାମ ଗାଦି ଯିବା ରାସ୍ତାରେ ପ୍ରଥମେ ଆମେ ଦେଖିଲୁ ଏକ ମନ୍ଦିର, ଯାହାର ନାଁ ହେଉଛି ଦକ୍ଷିଣେଶ୍ୱର ମନ୍ଦିର। ଏହା ମଧ୍ୟ ବହୁ ପ୍ରାଚୀନ ମନ୍ଦିର ଅଟେ। ସେଠାରେ ଜଣେ ବ୍ରାହ୍ମଣ, ବରିଷ୍ଠ ବ୍ରାହ୍ମଣ ଆମକୁ ଏହି ମନ୍ଦିରର କାହାଣୀ ବିଷୟରେ କହୁଥାନ୍ତି ଏବଂ ଏହି ମନ୍ଦିର ଜୈନ ଏବଂ ବୁଦ୍ଧମାନଙ୍କ ସହିତ ମଧ୍ୟ ଜଡ଼ିତ ବୋଲି କୁହାଯାଏ। ତାପରେ ଆମେ ବଳରାମ ଗାଦି ଯିବା ପରେ ଏମିତି ବହୁତ ଚମତ୍କାର କାହାଣୀ ମଧ୍ୟ ସେଇ ବୟୋଜ୍ୟେଷ୍ଠ ଲୋକଙ୍କ ଠାରୁ ଆମେ ଶୁଣୁଥାଉ ଯେ କ'ଣ କ'ଣ କଥା ଅଛି ଏ ଜାଗାରେ ଏବଂ ବଳରାମ ଦାସ କେମିତି ସେ ଜାଗାରେ ପ୍ରାଣତ୍ୟାଗ କରିଥିଲେ। କୁହାଯାଏ, ଶେଷ ମୁହୂର୍ତ୍ତରେ ସେ ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରି ସେଇ ଜାଗାରେ ହିଁ ସେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ସାଧନାରେ ଏତେ ଶକ୍ତି ଥିଲା ଯେ ଭଗବାନ ଆଉ ମା ଲକ୍ଷ୍ମୀ ନିଜେ ହିଁ ତାଙ୍କୁ ଦେଖିବା ପାଇଁ ଆସିଥିଲେ ଏହି ଜାଗାରେ। କୁଶଭଦ୍ରା କୂଳରେ ଏହି ମନ୍ଦିରଟି ଅବସ୍ଥିତ। ଏହାକୁ ସେଥିପାଇଁ ଗୁପ୍ତ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଏ।